ଦିନେ ହଠାତ୍ ଦେଖିଲା ବେଳକୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଫିଟନେସ୍ ଭିଡ଼ିଓ। ଆଶ୍ଚର୍ଯ୍ୟ ଲାଗିଲା, ଜଣେ ଜଣେ ବ୍ୟକ୍ତି ଫିଟ୍ ଅଛି, ପୁଣି ଭିଡ଼ିଓର ଆବଶ୍ୟକତା କ'ଣ ଅଛି? କିନ୍ତୁ ପ୍ରକୃତ ସତ୍ୟ, ଗତ କିଛି ଦିନ ଧରି ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବ୍ୟାପକ ମାତ୍ରାରେ ଓଡ଼ିଶାର ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି, ସେତେବେଳେ ଯେଉଁ ଅଭାବନୀୟ ଘଟଣା ଗୁଡ଼ିକ ଆଖି ଆଗକୁ ଆସୁଛି, ତାକୁ ଦେଖିଲେ ପ୍ରକୃତରେ ଆଶ୍ଚର୍ଯ୍ୟ ଲାଗୁଛି। କେଉଁ ଜାଗାରେ ଯେତେବେଳେ ଏସ୍କାଲେଟରରେ ଚଢ଼ିକି ଉପରକୁ ଯାଉଛନ୍ତି, ହାତ ହଲଉଛନ୍ତି, ପଛରେ ଠିଆ ହେଇଥିବା ତାଙ୍କର ସିକ୍ୟୁରିଟି ଗାର୍ଡ ଚଙ୍ଗୁ ସେ ହାତକୁ ଆଣିକିରି ମାଡ଼ି ଦେଉଛି। ପୁଣି ଆଉ କେତେବେଳେ ଗାଡ଼ି ଭିତରେ ଦେଖାଯାଉଛି ଯେ ସେ ଭାଷଣ ଦେଉଛନ୍ତି ମାଇକ୍ ଧରିକିରି, ମାଇକ୍ରେ ଯଦି ଅଧିକା କହିଦେଉଛନ୍ତି, ନମସ୍କାର କହିଦେଉଛନ୍ତି, ସେତେବେଳେ ପଛରେ ବସିଥିବା ମଙ୍ଗୁ ସିକ୍ୟୁରିଟି ଗାର୍ଡ ସେ ମାଇକ୍ ଛଡ଼େଇ ଆଣୁଛି, ହସୁଛି। ପୁଣି କେତେବେଳେ ଦେଖାଯାଉଛି ଯେ ମଞ୍ଚରୁ ଓହ୍ଲାଇଲା ବେଳକୁ ଚଙ୍ଗୁ ପଛରୁ ଟେକିକିରି ନେଇକିରି ତଳେ ପହଞ୍ଚଉଛି। ପୁଣି କେତେବେଳେ ଦେଖାଯାଉଛି ସାରସକଣାରେ ଭାଷଣ ଦେଲାବେଳେ ହାତ ଉଠେଇକିରି ଯେତେବେଳେ ସେ ହାତ ହଲଉଛନ୍ତି, ମଙ୍ଗୁ ସେଠି ହାତକୁ ଜବରଦସ୍ତି ଟାଣି ଧରିକିରି ତଳେ ଥୋଇ ଦେଉଛି। ତେଣୁ ଯେଉଁଭଳି ଭାବରେ ଚଙ୍ଗୁ ଆଉ ମଙ୍ଗୁ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ଭିତରେ ଯେଉଁ ଘଟଣାମାନ ସବୁ ଦେଖାଉଛନ୍ତି, ତାକୁ ଦେଖିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରକୃତରେ ଆପଣମାନେ କାହାକୁ ଶାସନ ଭାର ଦେବେ? ଇ ଚଙ୍ଗୁ ମଙ୍ଗୁ ହାତରେ ଓଡ଼ିଶାର ଶାସନ ଭାର ଦେବେ? ଖାଲି ଚଙ୍ଗୁ ମଙ୍ଗୁ ସେତିକିରେ ନାହାନ୍ତି, ପଛରୁ ମଧ୍ୟ କହୁଛନ୍ତି, କୁହନ୍ତୁ ଶଙ୍ଖ, ହାତ ହଲାଅ, ହାତ ପକାଅ। ଏକଥା ମଧ୍ୟ ପଛରୁ ପ୍ରମ୍ପଟିଂ କରିବାର ଭିଡ଼ିଓ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ। ସୋସିଆଲ ମିଡ଼ିଆ ଦରକାର ନାହିଁ, ଆପଣ ଟିଭିରେ ଯେତେବେଳେ ଲାଇଭ୍ ଟେଲିକାଷ୍ଟ ଚାଲୁଛି ସେତେବେଳେ ଘଟଣା ଗୁଡ଼ିକ ଦେଖିପାରିବେ। ନହେଲେ ପୁଣି କେତେବେଳେ ପାଟିରେ କ'ଣ ନେଇକିରି ଟାଣୁଥିବାର ଦୃଶ୍ୟକୁ ଯେତେବେଳେ ସାଇଡ଼୍ରେ ଲୋକ ଠିଆକିରି କହୁଛନ୍ତି ହେଇ ହେଇ ଆମ ମୁଖ୍ୟମନ୍ତ୍ରୀ ଟାଣୁଥିଲେ, ତାପରେ ପୁଣି ବିଜୁ ଜନତା ଦଳ ବାଲା ବସିକିରି ତାଙ୍କର IT ସେଲ୍ରେ କହୁଛନ୍ତି ଇଏ କୁଆଡ଼େ ଭୁଲ ଥିଲା। ତେଣୁ ଆପଣ ସେଠିକି ଯାଆନ୍ତୁନି, ଖାଲି ଟିଭି ଦେଖିଦିଅନ୍ତୁ ତାଙ୍କର ଲାଇଭ୍ କାର୍ଯ୍ୟକ୍ରମ, ଆପଣ ଜାଣିଯିବେ ଓଡ଼ିଶାର ଶାସନ ପ୍ରକୃତରେ କରୁଛି କିଏ। ଚଙ୍ଗୁ ମଙ୍ଗୁ ମାଧ୍ୟମରେ କଳା ପାହାଡ଼ମାନେ ପଛରେ ବସି ଓଡ଼ିଶାକୁ ଶାସନ କରିବାର ଯୋଜନା କରୁଛନ୍ତି, ଯେଉଁମାନେ କି ଓଡ଼ିଆ ନୁହଁ, ଯେଉଁମାନଙ୍କର ଓଡ଼ିଆ ପ୍ରତି ପିଥି ନାହିଁ। ତେଣୁ ବନ୍ଧୁଗଣ, ରାଜ୍ୟ ସରକାର ବଦଳିବା ଦରକାର।